ହ୍ୟାଲୋ, ହାଏ, ନମସ୍ତେ। ମୁଁ ରାକେଶ କୁମାର। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ନୂଆବର୍ଷ, ନୂଆବର୍ଷ ତ ଆରମ୍ଭ ହେଇଗଲା। ଆଜି 1 ତାରିଖରୁ ଆରମ୍ଭ ହେଇକି ସନ୍ଧ୍ୟା ହେଇଗଲା। ତ ନୂଆବର୍ଷରେ ସମସ୍ତଙ୍କୁ ଏତିକି ଶୁଭେଚ୍ଛା ଜଣେଇବି, ଶୁଭକାମନା କରିବି ପ୍ରଭୁ ଜଗନ୍ନାଥ ପାଖରେ କି ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଭଲ କର୍ମ କରନ୍ତୁ ଆଉ ଜୀବନଯାପନ ତାଙ୍କର ଭଲରେ ରହୁ। ଯାହା ବି ଆଗରୁ ଲୋକଙ୍କର ଦୁଃଖ କଷ୍ଟ ଯାହା ଥିବ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆଗାମୀ ଦିନରେ ବହୁତ କିଛି ଭଲ ଆସୁ ଆଉ ଭଲରେ ଚାଲନ୍ତୁ। କାରଣ ନୂଆବର୍ଷ ତ ଜଣା ନାହିଁ କେମିତି କ'ଣ ଯିବ। ଲୋକଙ୍କ ଧାରଣା ଏତିକି ଥାଏ କି ଆମେ ପୁରୁଣା ବର୍ଷରେ ଯାହା କିଛି ହେଇଗଲା ହେଇଗଲା, ନୂଆ ବର୍ଷରେ ବହୁତ କିଛି ଭଲରେ ପାଳିବୁ। ସେୟା ନୁହେଁ ସାଙ୍ଗମାନେ, ଯାହା ନିତିଦିନିଆ କର୍ମ ସେଇଟା ତ କେବେ ବଦଳାଇ ପାରିବେନି, ଆଉ ନିଜର କର୍ତ୍ତବ୍ୟ ସିଏ ତ ବଦଳାଇ ପାରିବେ ନାହିଁ। ନିଜ ମାନସିକତା ଯଦି ଚିନ୍ତାଧାରଣା ଯଦି ବଦଳାଇବାକୁ ଚାହିଁବେ, ସେଇଟା ହିଁ ବଦଳି ପାରିବ। ବଦଳିବ କେମିତି? ନିଜ ଚିନ୍ତାଧାରଣା ବଦଳିବେ, ସେ ନିଜ କର୍ମରେ ଫୋକସ୍ ଦେବେ। ଆଉ ନିୟତ କର୍ମ ଆଉ ନିୟତ, ଏଇ ଦୁଇଟା ଯଦି ମଣିଷର ଠିକ୍ ରହିବ, ମଣିଷ ସବୁବେଳେ ଠିକ୍ ରହିବ। ଆଉ ନୂଆ ବର୍ଷରେ ଆଉ କ'ଣ ଆପଣମାନଙ୍କୁ ଜଣେଇବି? ପୁରୁଣା ବର୍ଷ ତ ବହୁତ କିଛି ଦୁଃଖ ମିଳିଲା, ବହୁତ କିଛି ସୁଖ ବି ମିଳିଲା, ଆଉ ବହୁତ ନିଜ ଲୋକ ଦୂରେଇ ବି ଗଲେ, ଆଉ ବହୁତ ନୂଆ ଲୋକ ବି ଯୋଡ଼ି ହେଲେ। ଯେଉଁମାନେ ନିଜ ଲୋକ ଦୂରେଇ ବି ଯାଉଛନ୍ତି, ସେମାନେ ମୋ ତରଫରୁ ତ କିଛି ଇଏ ନାହିଁ। ଯଦି ଯାହାର ଇଚ୍ଛା ନାହିଁ ସମ୍ପର୍କ ରଖିବାର, ଯଦି ଦୂରେଇ ଯାଉଛନ୍ତି, ଦୂରନ୍ତୁ, ସେଥିରେ କିଛି ନାହିଁ। ଏଇଆ କିନ୍ତୁ ଲାଗେ କ'ଣ, ଏକତା ହିଁ ବଳ। ଯେତେ ସମ୍ପର୍କ ଯେତେ ବାନ୍ଧି ହୁଏ ନା, ସେତେ ମଜବୁତ ହୁଏ ଆଉ ସେତେ ସୁନ୍ଦର ହିଁ ଲାଗେ। ଆଉ ବିଚ୍ଛିନ୍ନ ହେଇଗଲେ ନା, ସେଟା ଭଲ ଲାଗେନି। ମୋ ଏତିକି କହିବାର ଅଛି, ସମସ୍ତେ ମିଳିମିଶି ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଉପକାରିତା କରନ୍ତୁ, ସମସ୍ତଙ୍କୁ ନେଇକି ଚାଲନ୍ତୁ। ସକାଳୁ ଉଠିବେ, ଆଗ ନିଜର ନିଜ ଏଇ କଥା ଭାବିବେ କି ମୋ ଦ୍ୱାରା କିଛି ଆଜି କିଛି ଭୁଲ ନ ହଉ କି ମୋ ଦ୍ୱାରା କାହାର କିଛି କ୍ଷତି ନ ହଉ। ଯେକୌଣସି ଭୁଲ ହେଉଛି, ଆଗ ନିଜକୁ ପ୍ରଶ୍ନ ପଚାରିବେ, ମୋର କିଛି ଭୁଲ ହେଇଗଲା କିରେ? ନର୍ମାଲ୍ ସଟ୍ ମାନେ ଅଧା ସଲ୍ୟୁସନ୍ ସେଇଠି ହିଁ ବାହାରିଯିବ। ଆଉ ମଣିଷର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଇଗୋ, ଇଗୋଟା ହିଁ ସବୁଠୁ ବଡ଼ ଡେଞ୍ଜର, ସବୁଠୁ ବଡ଼ ବିଷ ଜିନିଷ। ଇଗୋଟାକୁ ସବୁବେଳେ ହଟେଇବା ପାଇଁ ଚାହାନ୍ତୁ, ନର୍ମାଲ୍ ଭାବରେ ବଞ୍ଚନ୍ତୁ, ଦେଖିବ ଲାଇଫ୍ ବହୁତ ବିନ୍ଦାସରେ ଯିବ। କାରଣ ଲାଇଫ୍ରେ ଉଠଙ୍ଗ ପଟଙ୍ଗ ତ ରହିବ, କେତେବେଳେ ଦୁଃଖ, କେତେବେଳେ ସୁଖ, ଇଏ ତ ଲାଇଫ୍ ସେଇଆ। କାରଣ ଦୁଃଖ ସୁଖ ସଂସାର ନ ଇଏ ନହେଲେ ହେଇପାରିବ ନାହିଁ। ଆଜି ଭାବିବେ ଯେ ନା, ଆଜି 1 ତାରିଖ ଅଛି ମାନେ ମୁଁ ପୁରା ପ୍ରଭୁଙ୍କ ପାଦ ତଳେ ରହିବି, ପୁରା ଭଲ ହେବି। ଏରେ, ଏକ ଦିନ କାହିଁକି, ସବୁଦିନ କାହିଁକି ଚେଷ୍ଟା ନ କରିବା? ସବୁଦିନ କାହିଁକି ଭଲ ମଣିଷ ନ ହେବାକୁ ଚେଷ୍ଟା କରିବା? କାହିଁକି ଗୋଟାଏ ଦିନ? ନା, ଆଜି ଗୁରୁବାର ଆଜ୍ଞା, ପ୍ରଭୁଙ୍କ ପାଦ ତଳେ ରହିବି ଆଉ ଆଇଁଷ ଖାଇବିନି, ଭଲ ବ୍ୟବହାର କରିବି, ଯିଏ ଆଜ୍ଞା କହୁଥିବେ ମୁଁ ତ ଆଜ୍ଞା ଆଜ୍ଞା କହିବି। ଯେମିତି ଶୁକ୍ରବାର ହେଇଯିବ, ଚାଲିଲା ପ୍ରଭୁ ବାଟରେ ପ୍ରଭୁ, ନନଭେଜ୍ ଆମ ବାଟରେ। ସେମିତି ହୁଅନି। ଯାହାର ଯେଉଁଟା ସେଇଟା କର, ନିଜକୁ ସୁଧାରିବାକୁ ଚେଷ୍ଟା କର, ଭଲ ମଣିଷ ହେବାକୁ ଚେଷ୍ଟା କର ସମସ୍ତେ। ମାନେ ମୁଁ ବି କହୁଛି, ମାନେ ମୁଁ ମୋ ନିଜକୁ ବି ସେଇଆ, ମାନେ ମୁଁ ବି ସେଇଟା ହିଁ କରିବା ଦରକାର। ଖାଲି ମୁଁ କହିଦେଲେ ହେବନି ନା। ହଉ ଚାଲୁ, କେମିତି ଦିନ କଟୁଛି ପ୍ରଭୁଙ୍କ ଇଏରେ ରହୁଛି ଆଜ୍ଞା। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।